ରବିବାର ପୂର୍ବାହ୍ନରେ ପତଞ୍ଜଳି ଯୋଗ ସମିତିର ପଞ୍ଚମ ବାର୍ଷିକ ଉତ୍ସବ ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପ ଆତିଥ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭାରତ ସ୍ୱାଭିମାନ ଟ୍ରଷ୍ଟର ବାଲେଶ୍ୱର ଜିଲ୍ଲା ପ୍ରଭାରୀ କରୁଣାକର ସିଅଳଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଧାଂଶୁ ଅଧିକାରୀ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଓ ନିରୋଗ ରହିବା ଲାଗି ନିୟମିତ 2 ଓଳି ଯୋଗ ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଛନ୍ତି। ନିୟମିତ ଯୋଗ ଓ ପ୍ରାଣାୟାମ କରିଲେ ନିରୋଗ ରହିବେ ଓ ଡାକ୍ତରଙ୍କ ପାଖକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ସେହିପରି ନିୟମିତ ଯଜ୍ଞ ହୋମ କଲେ ପରିବେଶ ଠିକ୍ ରହିବ। ଏହା ସହିତ ନିଜ ଘରେ ଗୋରୁ ଗାଈ ରଖି ସେମାନଙ୍କ ସେବା କଲେ ଗୋମାତାଙ୍କ ଆଶୀର୍ବାଦ ମିଳିବ। ଗୋଦୁଗ୍ଧ ଗୋବର ଓ ଗୋମୂତ୍ର ମଧ୍ୟ କାମରେ ଲାଗିବ। ଆତ୍ମାର ପରମାତ୍ମା ସହ ମିଳନ ପାଇଁ ଈଶ୍ୱର ବିଶ୍ୱାସୀ ହେବା ସହ ପାପ ପୁଣ୍ୟର ବିଚାର କରିବା ମନୁଷ୍ୟର ଧ୍ୟେୟ ବୋଲି ଆବଶ୍ୟକ ବୋଲି ଶ୍ରୀ ଅଧିକାରୀ କହିଥିଲେ। ଯୋଗ ସମିତି ସମଗ୍ର ଦେଶରେ ସକ୍ରିୟ ଥିବା ବେଳେ ବାଲେଶ୍ୱର ପତଞ୍ଜଳି ସମିତି ସର୍ବାଗ୍ରେ ରହିଛି। ସମ୍ମାନିତ ଅତିଥି ଭାବେ ସାଧନା ଦାସ, ମହିଳା ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ମନୋଜ କୁମାର ଦେ, ଯଶୋମତୀ ସିଅଳ, ଅକ୍ଷୟ କୁମାର ସାହୁ, ସୋସିଆଲ ମିଡିଆ ପ୍ରଭାରୀ ଗୋପଗୋବିନ୍ଦ ମଲ୍ଲିକ ଓ ମିଡିଆ ପ୍ରଭାରୀ ଯାମିନୀକାନ୍ତ ପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ ଜିଲ୍ଲା ପ୍ରଭାରୀ ମନୋଜ କୁମାର ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ 20 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍। ରାତିରେ ଦର୍ଶନ କଲେ, ମହାପ୍ରସାଦ ଖାଇଲେ, ସକାଳୁ ଆନନ୍ଦରେ ପୁଣି ଧ୍ୟାନ ଉପାସନା କରି ସ୍ୱସ୍ଥାନ ଗଛ ଅର୍ଥାତ୍ ହରିଦ୍ୱାର ଅଭିମୁଖୀ ଯାତ୍ରା। ତେଣୁ ଏ ହେଉଛି ଗୁରୁ ଆଦେଶ, ଏ ହେଉଛି ଗୁରୁ ଆଶିଷ। ଆପଣ କର୍ମ କରିଚାଲନ୍ତୁ, ହୃଦୟ ଭିତରେ ଭଗବାନ ନିଶ୍ଚିତ ଭାବରେ ଗୁରୁଙ୍କୁ ସ୍ଥାନିତ କରିବେ। ଏ ମୋର ବ୍ୟକ୍ତିଗତ ଅନୁଭୂତି। ଆଉ ବିଶେଷ ଭାବରେ 20 ବର୍ଷ 21 ବର୍ଷ ସାଧନାର ଯାତ୍ରାରେ ମୁଁ ଗୋଟିଏ କଥା ଦେଖିଛି, ଆପଣ ଯେତେବେଳେ ଆପଣଙ୍କ ଭିତରେ ସମସ୍ତ କର୍ମ କଲା ବେଳେ ଆପଣ ଯେତେବେଳେ ବିନମ୍ରତାକୁ ପାଥେୟ କରିଥାନ୍ତି, ବିନମ୍ରତାକୁ ଯଦି ବଡ଼ ଅସ୍ତ୍ର କରିଥାନ୍ତି, ସବୁଠୁ ଆପଣଙ୍କୁ ଆଶ୍ୱାସନା, ଆଶୀର୍ବାଦ ଏବଂ ଆପଣଙ୍କର ଗ୍ରହଣୀୟତା ଜୀବନରେ ବଢ଼ିଯାଏ। ତେଣୁ ବିନମ୍ରତା ହିଁ ଆମ ସମସ୍ତଙ୍କର ଶ୍ରେଷ୍ଠ ଅସ୍ତ୍ର ହେବା ଉଚିତ। ଯେତେବେଳେ ପ୍ରଶଂସା ହେଉଛି ଆଖି ବନ୍ଦ କରିକି ତଳକୁ ନେଇ ଯାଆନ୍ତୁ, ଗାଈ ଉପର ବାଟେ ପଳେଇ ଯାଉ। ଯଦି ଏମିତି କରିକି ଟାଣ ହେଇଯାଇଥିବେ, ଟାଣ ଗଛ ସଦାବେଳେ